ଟାଙ୍ଗୀ ଚୌଦର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥାରେ ସୁଧାର ଆଣିବା ଦିଗରେ ବିଭିନ୍ନ ଦାବି ନେଇ ସିପିଆଇଏମ୍ ଭଟିମୁଣ୍ଡା ଶାଖା ସମ୍ପାଦକ ମଳୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଧାରଣାରେ ସାମିଲ ଥିଲେ। ଚିକିତ୍ସା କେନ୍ଦ୍ରରେ 24 ଘଣ୍ଟିଆ ଚିକିତ୍ସା ସେବା ଉପଲବ୍ଧ କରିବା, ସ୍ଥାୟୀ ଡାକ୍ତର ନିଯୁକ୍ତି, ନବନିର୍ମିତ କ୍ୱାର୍ଟରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ରହିବା, ନିରାମୟ ଯୋଜନାରେ ମିଳୁଥିବା ଔଷଧକୁ ରୋଗୀଙ୍କ ଅବଗତି ନିମନ୍ତେ ନୋଟିସ୍ ବୋର୍ଡରେ ଉଲ୍ଲେଖ କରିବା, ରୋଗୀମାନଙ୍କ ପାଇଁ ଆବଶ୍ୟକ ଶଯ୍ୟା ନିରୂପଣ କରିବା ଓ ଦୀର୍ଘ ଦିନ ଧରି ନିଯୁକ୍ତ ଥିବା କର୍ମଚାରୀଙ୍କ ବଦଳି କରାଇବା ଭଳି ଦାବି ସମ୍ପର୍କିତ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଧାରଣାରେ ପୀତାମ୍ବର ଲେଙ୍କା, ଡମ୍ବରଧର ସାହୁ, ଉମେଶ ବେହେରା, ମମତା ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବସୁ ଆମ ଯେତକ ମହିଳାମାନେ ଏଠିକି ଆସୁଛନ୍ତି ସମସ୍ତେ ନିରାଶ ହୋଇକି ଫେରୁଛନ୍ତି। ଏଠି ମେଡିସିନର ଅଭାବ ରହୁଛି ଆଉ ଯେଉଁମାନେ ଡେଲିଭରି ପେସେଣ୍ଟ ବି ଆସୁଛନ୍ତି ସେମାନେ ବି ଫେରିକି ଯାଉଛନ୍ତି। ଏଠି ଡାକ୍ତରମାନେ ନିଯୁକ୍ତି ରହୁନାହାନ୍ତି, ସାମାନ୍ୟ ଗୋଟେ ଗଣନଖା ହେଲେ ବି ସେମାନେ ଟାଙ୍ଗୀ କଟକ ପଠାଇ ଦେଉଛନ୍ତି। ଭଟୁଣ୍ଡାର ପିଏସି ଅଛି କିନ୍ତୁ କିଛି ଏଠି ନାହିଁ, ଔଷଧ ମିଳୁନି। ଡାକ୍ତର ଆଉଛନ୍ତି 10ଟାରେ 12ଟାରେ ପଳାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା। କ୍ୱାର୍ଟର ଅଛି କିନ୍ତୁ କେହି ରହୁନାହାନ୍ତି, ଆମେ ରାତି ବିକାଳି ଆଇଲେ କାହାକୁ ଇଏ କରୁନୁ, କଟକ ମେଡ଼ିକାଲ ଆମକୁ ଯିବାକୁ ପଡ଼ୁଛି। ଆମେ ଗରିବ ଲୋକ ଆଜ୍ଞା, କେତେ ଔଷଧ ପାଉନୁ, 2ଟା ପ୍ରେସ୍କ୍ରିପ୍ସନ୍ ଅଛି, 8ରୁ 11 ହେଲା ହିଁ 10 ହେବ, କୌଣସି ଔଷଧ ନାହିଁ। 3 ମାସ ମୋର ରହିଗଲା, ମୋ ସ୍ତ୍ରୀର ବ୍ଲଡ଼ ପ୍ରେସର ଆଜ୍ଞା, ମୁଁ 3 ମାସ ହେଲା କୌଣସି ଔଷଧ ପାଉନି। ଡକ୍ଟର ଏଠି ରହୁନାହାନ୍ତି, ଯେଉଁକି ଠିକ୍ ଭାବରେ ତାଙ୍କର ଯେଉଁ ଡ୍ୟୁଟି ଆୱାର ରହିଛି ସେ ସମୟରେ ଲୋକମାନେ ଆସିଲେ ଫେରିକିରି ଯାଉଛନ୍ତି। ଆଉ ଏଠି ଯେଉଁ ବିଭିନ୍ନ ଗୃହ ନିର୍ମାଣ ହେଇଛି, ଏଠି ଡକ୍ଟରଙ୍କ ପାଇଁ କ୍ୱାର୍ଟର ହେଇଛି, ଏଠି ଯୋଗ ପାଇଁ ଏଇଟା CSC ହେଇଯାଇଛି, ଏଇଟା PSCରୁ CSC ହେଇଛି, ତେଣୁ ଏଠି ଯୋଗ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଏଠି ଗୃହ ନିର୍ମାଣ ହେଇଛି। ଆଉ ଭିତରେ ଯଦି ଆପଣ ଦେଖିବେ ବହୁତ ମାନେ ଖାଲି ଗୃହ ନିର୍ମାଣ ହେଇଛି, ତେଣୁ ଏଠି ଗୃହ ନିର୍ମାଣ ଯେଉଁ ହେଇଛି ତା'ର କୌଣସି ତାତ୍ପର୍ଯ୍ୟ ନାହିଁ। 14ରୁ ଶିବପ୍ରତ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।